ବର୍ଷା ପବନ ହଉଛି ଦେଖିପାରୁଥିବେ ଆମେ ପଦାକୁ ଯାଇପାରୁନୁ ଇଏ ବାତ୍ୟା କି କଣ ଜାଣି ହଉନି। ମୁଁ ଆଜି ସନ୍ଧ୍ୟାରେ ଶୋଇକି ଉଠିଲା ବେଳକୁ ହଠାତ୍ ବାହାରୁ ବହୁତ ଜୋରସେ ସାଉଣ୍ଡ ଶୁଭୁଥିଲା। ତ ମୁଁ ଜାଣିବାକୁ ଚାହିଁଲି ବାହାରେ କ'ଣ ହେଉଛି। ତ ବାହାରକୁ ଦେଖେ ତ ତପନ ଭାଇ ଛିଡ଼ା ହେଇକି କିଛି ଗୋଟେ ଭିଡ଼ିଓ ବନାଉଛନ୍ତି। ମୁଁ ଆଉ ଡେରି ନ କରି ବାହାରକୁ ବାହାରିବାକୁ ଚେଷ୍ଟା କଲି। ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି। ତ ମୁଁ ବାହାରକୁ ଆସିଲି, ଦେଖିପାରୁଥିବା ତପନ ଭାଇ ଛିଡ଼ା ହେଇକି ଭିଡ଼ିଓ ବନାଉଛନ୍ତି। ଆଉ ବାବାରେ କି ବର୍ଷା, ପୁରା ଭୟଙ୍କର ବର୍ଷା। ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣଙ୍କ ଆଡ଼େ ଏମିତି ବର୍ଷା ହେଇଛି ନା ନାହିଁ। ବର୍ଷା ପବନ ହଉଛି ଦେଖିପାରୁଥିବେ ଆମେ ପଦାକୁ ଯାଇପାରୁନୁ ଇଏ ବାତ୍ୟା କି କଣ ଜାଣି ହଉନି। ଦେଖି କମେଣ୍ଟ କରି କୁହନ୍ତୁ ଏଟା କଣ। ବହୁତ ଦିନ ପରେ କୁଆପଥର ପରିବାର ଦେଖିଲି। କମେଣ୍ଟ ମାଧ୍ୟମରେ ଜଣାଇବେ ଆକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି। କଳା ରୁମରେ ପାଣି ପଶିଲାଣି ଦେଖିବେ। ଭିତରେ ପୁରା ପାଣି ବସିକିନା ତ ଦେଖିପାରୁଥିବେ କୈଳାସ ରୁମ୍ରେ କେତେ ପାଣି ପଶିଛି। ସେ ବର୍ଷା ଛାଡ଼ିଲା ପରେ ରୁମ୍ ସଫା ଚାଲିଛି ତାଙ୍କର। ଆଉ ସେପଟେ ରସିମ ଭାଇ ଫୋନ୍ରେ କଥା ହେଉଛନ୍ତି। ତ ଏବେ ସଫାସଫି ସାରିକି ରୁମ୍ ଫୁମ୍ ଆମେ ଡ୍ୟୁଟି ଯିବୁ। ଦେଖିପାରୁଥିବେ ବର୍ଷା ଛାଡ଼ିଗଲାଣି। ତ ଭାଇ କି ଭୟଙ୍କର ବର୍ଷା ଛାଡ଼ିଲା ପରେ ଏବେ ଆମେ ଡ୍ୟୁଟି ବାହାରିଲୁ। ତ ଦେଖିପାରୁଥିବେ ମୋ ସହିତ ଚାଲିଲୁ। ଚାଲ, ବର୍ଷା କମିଯାଇଛି। ଦେଖିପାରୁଥିବେ ଏମିତି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ବାୟୋରେ ଦେଇଦେବି। ରହିଲି, ଟାଟା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।